ବନ୍ଧୁଗଣ, ଆଜିକାଲି ଅନେକ ଲୋକ ଅନିଦ୍ରା ରୋଗ ବା ନିଦ ନ ଆସିବା କାରଣରୁ ଚିନ୍ତିତ। ରାତିରେ ନେଇଥିବା ଭଲ ନିଦ ତା ପରଦିନ ସକାଳୁ ବ୍ୟକ୍ତିକୁ ଫ୍ରେଶ ଏବଂ ଏନର୍ଜିରେ ଭରିଦିଏ। ଗୋଟିଏ ଭଲ ନିଦ ଚିନ୍ତାକୁ ଦୂର କରିବା ପାଇଁ ଏବଂ ଜୀବନଶୈଳୀକୁ ବାଲାନ୍ସ ରଖିବା ପାଇଁ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ନିଦର ଅଭାବ କାରଣରୁ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଆରାମ ମିଳିପାରେ ନାହିଁ, ଫଳରେ ଆପଣ ଅନେକ ପ୍ରକାର ଗମ୍ଭୀର ରୋଗରେ ଗ୍ରସିତ ହୋଇଥାନ୍ତି। ରାତି ସାରା ଅନିଦ୍ରା ରହିବା ବା ନିଦ ନ ଆସିବା ରୋଗକୁ ଇନ୍ସୋମନିଆ କୁହାଯାଇଥାଏ। ଯଦି ଆପଣ ବି ନିଦ ନ ଆସିବା ଭଳି ସମସ୍ୟାରେ ପୀଡ଼ିତ, ତେବେ ଡାକ୍ତରଙ୍କ କୁହାଯାଇଥିବା ଔଷଧର ସେବନ ନ କରି କିଛି ଆୟୁର୍ବେଦୀୟ ଘରୋଇ ଉପଚାରର ଟ୍ରାଏ ନିହାତି କରନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ସହଜ ଘରୋଇ ଉପଚାର ବନେଇବା ଶିଖେଇବି ଯାହାର ପ୍ରୟୋଗ ଆମ ତାନ୍ତ୍ରିକ ତନ୍ତ୍ରକୁ ରିଲାକ୍ସ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶରୀର ଏବଂ ମନ ଉଭୟ ଶାନ୍ତ ହୋଇଯାଏ ଏବଂ ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ଏହାକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିହାତି ଟ୍ରାଏ କରନ୍ତୁ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଇନ୍ସୋମନିଆ ଭଳି ରୋଗକୁ ଦୂର କରିବା ପାଇଁ ହୋମ୍ ରେମେଡି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଅନିଦ୍ରା ଭଳି ରୋଗକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଆଜି କିଛି ବହୁତ ସହଜ ଘରୋଇ ଉପଚାର କହୁଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଆପଣଙ୍କୁ କ୍ଷୀର ଖାଇବା ପସନ୍ଦ, ତେବେ ରାତିରେ ଏକ ଗ୍ଲାସ୍ ଉଷୁମ କ୍ଷୀରରେ ଏକ ଚାମଚ ମହୁ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏହାକୁ ପ୍ରତିଦିନ ପିଅନ୍ତୁ। ଏହି ଡ୍ରିଙ୍କ ନିଦ ଆଣିବା ପାଇଁ ଏକ ଟ୍ରନିକ୍ ଭଳି କାମ କରିଥାଏ ଏବଂ ଆପଣଙ୍କ ମସ୍ତିଷ୍କକୁ ରିଲାକ୍ସ କରିଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇବାର ପ୍ରଥା ବହୁ ବର୍ଷ ପୁରୁଣା ଅଟେ। କ୍ଷୀରର ସେବନ ଯେବେ ମହୁ ସହ କରାଯାଏ, ତେବେ ଏହା ଅନିଦ୍ରାର ସମସ୍ୟାକୁ ଦୂର କରି ଗହୀର ନିଦ ଆଣିବାରେ ସାହାଯ୍ୟ କରିଥାଏ। କ୍ଷୀରରେ ଟପ୍ଟୋଫାନ୍ ନାମକ ଏମିନୋ ଏସିଡ୍ ମିଳିଥାଏ ଯାହା ନିଦର ହରମୋନ୍ ସ୍ତର ବଢ଼ିବାରେ ସାହାଯ୍ୟ କରିଥାଏ। ଏହି ପ୍ରକାରରେ ଆମ ମସ୍ତିଷ୍କ ଶାନ୍ତ ହୋଇଥାଏ ଏବଂ ଭଲ ନିଦ ଆସିଥାଏ। ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ କ୍ଷୀର ନିହାତି ପିଅନ୍ତୁ। ଯେଉଁମାନଙ୍କୁ କ୍ଷୀର ପିଇବା ପସନ୍ଦ ନୁହେଁ ସେମାନଙ୍କ ପାଇଁ ମଧ୍ୟ ଆଉ ଏକ ରେମେଡି କହିଦେଉଛି। ଏକ ପେନ୍ରେ ଅଧା ଲିଟର ପାଣି ନିଅନ୍ତୁ। ଏବେ ସେଥିରେ ଏକ ଚାମଚ ପାନ ମହୁରି ପକାନ୍ତୁ। ଏବେ ଏହାକୁ ଭଲ ଭାବେ ଫୁଟାନ୍ତୁ। ଯେମିତି ପାନ ମହୁରିର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣିକୁ ଆସିଯିବ। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ପାଣିକୁ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ। ଏହି ପାଣିକୁ ଉଷୁମ ହେବାକୁ ଛାଡ଼ି ଦିଅନ୍ତୁ। ଅଳ୍ପ ଥଣ୍ଡା ହୋଇଗଲା ପରେ ଉଷୁମ ଉଷୁମ ଆପଣ ଏହି ପାଣିର ସେବନ କରନ୍ତୁ। ଆପଣ ଚାହିଁଲେ ଏଥିରେ ଅଳ୍ପ କ୍ଷୀର ଏବଂ ମହୁ ମିଶାଇ ଏହାର ସେବନ କରିପାରିବେ। ବିଛଣାକୁ ଯିବା ପୂର୍ବରୁ ଆପଣ ଏହାର ପ୍ରତିଦିନ ସେବନ କରନ୍ତୁ, ଦେଖିବେ ଆପଣଙ୍କୁ କୁମ୍ଭକର୍ଣ୍ଣ ଭଳି ନିଦ ଆସିବ। ଆଉ ଏକ ତେଲ କହୁଛି, ନିଦ ଆଣିବା ପାଇଁ ଏହାର ମଧ୍ୟ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ଫାଳେ ଲେମ୍ବୁ ରସ ଏକ ପାତ୍ରକୁ ନିଅନ୍ତୁ। ଏବେ ଏଥିରେ 2 ଚାମଚ ସୋରିଷ ତେଲ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହି ତେଲକୁ ରାତିରେ ଶୋଇବା ପୂର୍ବରୁ ପାଦରେ ଭଲ ଭାବେ ମାଲିସ କରି ଶୁଅନ୍ତୁ, ଦେଖିବେ ଆପଣଙ୍କୁ ସୁଖ ନିଦ୍ରା ଆସିବ। ଏହା ଛଡ଼ା ଅନିଦ୍ରା ରୋଗର ଏକମାତ୍ର ଔଷଧି ଭୂମି ଶଯ୍ୟା ଅଟେ। ମାଟିରେ ବିଦ୍ୟୁତ ଶକ୍ତି ଥାଏ। ପ୍ରାଚୀନ କାଳରେ ଯୋଗୀ ଋଷିମାନେ କେବଳ ନିର୍ମଳ ଭୂମି ଉପରେ ଶୟନ କରି ଅସାଧାରଣ ଶାରୀରିକ ଏବଂ ମାନସିକ ବଳ ଲାଭ କରିପାରୁଥିଲେ। ତପସ୍ୱୀମାନଙ୍କର ଭୂମି ଶଯ୍ୟା ହିଁ ନିୟମ ଥିଲା। ଭୂମି ଉପରେ ଶୋଇଲେ ବଡ଼ ଶାନ୍ତିରେ ନିଦ ହୁଏ। ପେଟର ବିକାର ଦୂର କରିବା ପାଇଁ ମଧ୍ୟ ଭୂମି ଶଯ୍ୟା ଏକ ଅବ୍ୟର୍ଥ ମହୌଷଧି ଅଟେ। ଏହାପରେ ଆପଣ କ'ଣ କରିବେ ଆପଣଙ୍କ ଉପରେ ନିର୍ଭର। ତେବେ ବନ୍ଧୁଗଣ, ଏହିସବୁ ହୋମ୍ ରେମେଡିକୁ ଟ୍ରାଏ କରି ଆପଣ ଆପଣଙ୍କର ଇନ୍ସୋମନିଆ ବା ଅନିଦ୍ରା ରୋଗକୁ ଦୂର କରିପାରିବେ। ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କୁମ୍ଭକର୍ଣ୍ଣ ଭଳି ନିଦ ଆସିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।